ଆମେ ଆସିଥିଲୁ ଅଲ୍ ଓଡ଼ିଶା ନିଃସ୍ୱାର୍ଥ ସେବା ପରିବାର ତରଫରୁ ଆସିଥିଲୁ। ଆପଣଙ୍କ ଯେଉଁ ନମ୍ବର ଦେଇଥିଲେ ପଠେଇଥିଲେ ବୋଧେ ଫେସବୁକରୁ ଦେଖିକି ପାଇଥିଲେ। ତ ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ପଙ୍କଜ ପାତ୍ର ସେ ନମ୍ବରଟା ପାଇଥିଲେ। ଠିକ୍ ଅଛି, ନମ୍ବର ପାଇକି ଆମ ଗ୍ରୁପ ସାରା ଆମେ ଡିସ୍କସନ୍ କଲେ, ଆମ ଟ୍ରଷ୍ଟ ଯେଉଁ ଡିସ୍କସନ୍ କରିଥିଲୁ, ଡିସ୍କସନ୍ କରି ଆପଣଙ୍କ ପାଖକୁ ଆସିଛୁ। ଆପଣ ଆକ୍ଚୁଆଲି ଆପଣ ଦେଖୁଛୁ ତ ଆପଣଙ୍କର ଅସୁବିଧା ବହୁତ, ମାନେ ଦେହଟା ବହୁତ ଖରାପ ଅଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆକ୍ଚୁଆଲି କ'ଣ ହେଇଥିଲା ଆପଣଙ୍କ ଟିକେ କହିବେ ଟିକେ? ମୁଁ କାମରୁ ଫେରିଲା ବେଳେ ମୋର ଗାଡ଼ି ବୋଲର ସାଇଡ୍ ମାରିବା ଦ୍ୱାରା ମୁଁ ତଳେ ପଡ଼ିଗଲି। 4 ଘଣ୍ଟା ପରେ ଉଠିଲି। ଉଠିଲା ପରେ ମୋତେ ମେଡ଼ିକାଲ ନେଲା ପରେ ମୋର ସ୍ପାଇନାଲ କର୍ଡ କଟିଯାଇଛି। ତେଣୁକରି ଅପରେସନ୍ କଲି। ଅପରେସନ୍ କଲାରେ ବହୁତ ପଇସା ବି ଖର୍ଚ୍ଚ ହେଲା। ଗଣ୍ଡା ମାଗିକି ଆଉ ଗଭର୍ଣ୍ଣମେଣ୍ଟ ସହାୟତାରେ ଅପରେସନ୍ ହେଇ ଘରକୁ ଆସିଲି। ଆସିଲା ପରେ ଏବେ ଘରେ ବେଡ଼୍ରେ ପଡ଼ିକି ରହୁଛି 24 ଘଣ୍ଟା। ବେଡ଼୍ ଶୋ ବି ହେଇଯାଇଛି। ଆଉ କୌଣସି ସରକାରର ସହାୟତା କିଛି ମିଳିନି। ଆଉ ମୁଁ ବର୍ତ୍ତମାନ ମୋର 3ଟା ପିଲା, ସେମାନଙ୍କୁ ନେଇକି ଚଳିବା ମୋତେ ବହୁତ କଷ୍ଟ ହେଉଛି। ତେଣୁକରି ଆପଣ ଅନୁରୋଧ କରୁଛି ଯେ ଆପଣଙ୍କର ସାହାଯ୍ୟ କିଛି ହେଲେ ମୁଁ ଆପଣଙ୍କୁ ଉପକୃତ ହେବି। ଭାଇଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାର ଧୂସୁରୀ ଗ୍ରାମର ଆପଣଙ୍କର ଅଳଙ୍ଗ ଗାଁଟା ରହୁଛି। ଭାଇଙ୍କର ନାମ ହେଉଛି ସୁରେଶ ସୁତାର। ଠିକ୍ ଅଛି, ଆମେ ଆସିଥିଲୁ ବୋଲେ ଦେଖିଲୁ ଭାଇଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ଆପଣଙ୍କର ଏଇଟା 4 ବର୍ଷ ହୋଇଗଲାଣି ନା? 4 ବର୍ଷ ହେଇଗଲାଣି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଚାଲି ପାରୁନାହାନ୍ତି। ମେରୁଦଣ୍ଡ ହାଡ଼ ବି ଟିକେ ଭାଙ୍ଗି ଯାଇଛି, ମାନେ ପରିସ୍ରା ନଳି ବି ଲାଗିଛି, ଦେଖୁଥିବେ। ଅବସ୍ଥା ବହୁତ ମାନେ ବହୁତ ଖରାପ ଅଛି। ତ ଠିକ୍ ଅଛି, ଆମେ ଆସିଛୁ। ଆମେ ଆମ ତରଫରୁ ଯେଉଁ ଆମେ ଅଲ୍ ଓଡ଼ିଶା ନିଃସ୍ୱାର୍ଥ ସେବା ପରିବାର ତରଫରୁ ଆମେ ଆସିଥିଲୁ, ତ ଆମେ ସବୁ ଦେଖିଲୁ ବି। ତ ଭାଇ ଆଉ କ'ଣ କହୁଛନ୍ତି କହିପାରିବେ? ଆଉ କିଛି କହିବେ? କ'ଣ କହିବେ? ମୋ ନାଁ ରତ୍ନପ୍ରଭା ସୁତାର। ଜଣଙ୍କର ଆକ୍ସିଡେଣ୍ଟ ହୋଇ ତାଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ହୋଇଥିବାରୁ ହସ୍ପିଟାଲରେ ଯାଇ କିଛି କାମ କରୁନାହାନ୍ତି। ଶୋଇକି ରହିଛନ୍ତି। 3ଟା ଛୁଆ, 5 ଜଣ। ଆପଣ ମୋବାଇଲଟା ଦେଖିଲେ ପଇସା ଗଲା କି? ଠିକ୍ ଅଛି। ପିଲା ଗୁଡ଼ା ବହୁତ ଛୋଟ ଛୋଟ, ତାଙ୍କର ପଢ଼ାପଢ଼ି ଖର୍ଚ୍ଚ ବି ଅଛି, ଭାଇଙ୍କର ମେଡ଼ିକାଲ ଖର୍ଚ୍ଚ ବି ରହୁଥିବ। ଚେଷ୍ଟା କରି ସହଯୋଗ କରିବା ପାଇଁ। ବହୁତ କିଛି ଖରାପ ଅଛି ଏଠି, ଦେଖିଲେ ତ ଆମେ ଆପଣଙ୍କୁ ବି ଦେଖେଇଲେ, ଭିଡ଼ିଓ ବି ଦେଖିବେ। ଆଉ ଆଙ୍କ ନମ୍ବରଟା ଆମେ ପୋଷ୍ଟ କରିଦେବୁ। ଯଦି ଆପଣମାନେ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି ତ ଆସିକି ସେ ନମ୍ବରରେ କଣ୍ଟାକ୍ଟ କରିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରି ସହଯୋଗ କରିବେ। ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଲି। ଭଦ୍ରକ ଜିଲ୍ଲାର ଧୂସୁରୀ ଗ୍ରାମର ଅଲଗ ଗାଁଟା, ଧୂସୁରୀ ଗାଁ ଅଲଗ ଗ୍ରାମ। ଠିକ୍ ଅଛି, ସୁରେଶ ସୁତାର, ସୁରେଶ ସୁତାର ନା ସୁରେଶ ସୁତାର ଭାଇ।